ନାରୀ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ଏହାକୁ ସତ କରି ଦେଖାଇଛନ୍ତି ଭୁବନେଶ୍ୱର ଦୁଇଜଣ ମହିଳା କେ ରଶ୍ମିତା ଏବଂ ପ୍ରଣତି ବେହେରା। ଘରୁ ପାଦ କାଢ଼ି ଉଠାଇଛନ୍ତି ପିଲାଙ୍କ ପାଠପଢ଼ା ଏବଂ ପରିବାରର ବୋଝ। ସେଥିପାଇଁ ସେମାନେ ଏକ ମାସ ହେଲା ଜାଗମରା ରୋଡ଼ରେ କରିଛନ୍ତି ଟିଫିନ୍ ଷ୍ଟଲ। ସେଥିରୁ ଯାହା ଲାଭ ମିଳିବ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ଘର ଭଡ଼ା ସହ ପରିବାରର ଖର୍ଚ୍ଚ ମଧ୍ୟ ଉଠାଇବାକୁ ସମର୍ଥ ହୋଇପାରିଛନ୍ତି। ଏହି ଟିଫିନ୍ ଷ୍ଟଲରେ ଉପମା, ବରା, ଘୁଗୁରେ, ଇଟିଲି, ଉଥପମ୍ ଭଳି ଘରୋଇ ଖାଦ୍ୟ ପାଉଛନ୍ତି ଗ୍ରାହକ। କିଛି ମନେ ପ୍ରୋବ୍ଲେମ୍ ଥିଲା, ପିଲାଙ୍କ ପଢ଼ାପଢ଼ି ଦରକାର ଥିଲା, ଆଉ ତା ବାପାଙ୍କର ଯେହେତୁ କମ୍ପାନୀରେ କରୁଥିଲେ କାମ, ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଇ ସକାଶେ ଆଗକୁ ବାହାରିଲି। ଆଉ ଯେହେତୁ ସବୁ ମିଳିମିଶି କରି କରିବୁ, ଘର ତ ଚଳିବ, ଘର ଭଡ଼ା ଦେବାରେ ଅଛି, ପିଲାଙ୍କ ଖର୍ଚ୍ଚ ଅଛି, ଘର ଭଡ଼ା ଅଛି, ଆଉ ନିଜର ବି କିଛି ପରିଚୟ, ନିଜର ପରିଚୟ ବି ଆମକୁ ତିଆରି କରିବାକୁ ପଡ଼ିବ। ଆଉ ଆମ ପିଲାଙ୍କ ପଛରେ ଆମେ ହିଁ ଅଛୁ, ହଁ, ତେଣୁକୁ ତାଙ୍କୁ ଗୋଟେ ସେଇ ସେଲ୍ଫ ଡିପେଣ୍ଡେଣ୍ଟ କରିବା ପାଇଁ ଆମେ ବାହାରକୁ ଆସିଲୁ। ଆଉ କରୋନା ସମୟରେ ଲୋକମାନଙ୍କୁ କେମିତି ଖାଇବା ଉପରେ, ବାହାରୁ ଲୋକ ଖାଦ୍ୟ ଖାଇବେ ସେଇ ଅନୁସାରେ କେମିତି ଆମେ ସ୍ୱଚ୍ଛ ଇଏ କରି ହାଇଜେନିକ୍ ମେଣ୍ଟେନ୍ କରିକି ଲୋକଙ୍କୁ ଖାଇବା ଦେଇପାରିବୁ, ସେଥିପାଇଁ ସତ ଚେଷ୍ଟା ଚଲେଇଛୁ। ସେଥିରେ ସମସ୍ତଙ୍କର ସହଯୋଗ ବି ଦରକାର, ଆଉ ସେଇ ସହଯୋଗରେ ଆମେ ଆଗକୁ ବଢ଼ିବୁ। କରୋନା ସମୟରେ ଲକ୍ଡାଉନ୍ ପାଇଁ ରଶ୍ମିତାଙ୍କ ସ୍ୱାମୀ ଚାକିରି ହରାଇଥିଲେ ଏବଂ ପ୍ରଣତିଙ୍କ ସ୍କୁଲ ମଧ୍ୟ ବନ୍ଦ ରହିଛି, ଯାହା ତାଙ୍କୁ ବାଧ୍ୟ କରିଥିଲା ରୋଜଗାରର ପନ୍ଥା ବାଛିବାକୁ। ଏବେ ଏହି ଟିଫିନ୍ ଷ୍ଟଲ୍ ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ସେମାନେ ପ୍ରମାଣ କରିଛନ୍ତି ନାରୀ ସବୁ ସମସ୍ୟାକୁ ସାମ୍ନା କରି ତାର ସମାଧାନ ବାହାର କରିପାରେ। ମହିଳା ହେତୁ ଯେହେତୁ ଏମାନେ ଦୁଇ ଜଣ ମିଶି କିଛି ଚେଷ୍ଟା କରିଛନ୍ତି କିଛି କରିବା ପାଇଁ, ତାଙ୍କୁ ନିଶ୍ଚିତ ତାଙ୍କୁ ପ୍ରଶଂସା କରିବା କଥା। ଏବଂ ତୃତୀୟରେ ମୁଁ ଏଇ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ଏହିଭଳି କିଛି ଲୋକଙ୍କ ଯଦି ତାଙ୍କର କାର୍ଯ୍ୟକଳାପ ଯଦି ପ୍ରଶଂସା କରିବେ, ତାହେଲେ ନିଶ୍ଚିତ ସେମାନେ ବହୁତ କିଛି ସମାଜରେ ବହୁତ କିଛି ଜିନିଷ ଲୋକ ବା ମହିଳାମାନେ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନେ ଭଲ କାର୍ଯ୍ୟ କରିବେ। ଏବେ ଦୁଇ ମହିଳାଙ୍କ ଆତ୍ମନିର୍ଭରତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ସ୍ୱାବଲମ୍ବୀ କଲା କରୋନା ମହାମାରୀ, ପିଲାଙ୍କ ପାଠପଢ଼ା ଏବଂ ପରିବାରର ବୋଝ ଉଠାଇବା ପାଇଁ ରାସ୍ତା କଡ଼ରେ ଦେଲେ ଟିଫିନ୍ ସେଣ୍ଟର। ଲାଭ ଅର୍ଥରେ କରିବେ ପିଲାଙ୍କର ପାଠପଢ଼ା, ଆଉ ଏଇଠି ମିଳୁଛି ସ୍ୱାଦିଷ୍ଟ ଏବଂ ଘରୋଇ ଖାଦ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।